ରଥଯାତ୍ରା ଅବସରରେ ଭଜନ ପରିବେଷଣ। ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ସନ୍ଧ୍ୟାରେ ଭଜନ ପରିବେଷଣ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ସୁର ଭାଇବ୍ରେସନ୍ ଅନୁଷ୍ଠାନ ଜୟଶ୍ରୀ ଧଳଙ୍କ ନେତୃତ୍ୱରେ ଭଜନ ପରିବେଷଣ କରି ହଜାର ହଜାର ଶ୍ରୋତା ଓ ଶ୍ରଦ୍ଧାଳୁଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସମସ୍ତ କଳାକାରମାନଙ୍କୁ ସ୍ୱାଗତ କରିବା ପରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସୁନାମଧନ୍ୟ ଭିନ୍ନକ୍ଷମ କଣ୍ଠଶିଳ୍ପୀ ଉମାକାନ୍ତ ଦାସ, ଶାନ୍ତନୁ ନାୟକ, ଅନିଲ କୁମାର ପଣ୍ଡା, ଚିନ୍ମୟୀ ସିଂ, ବପିନ ଜେନା, ସିଦିଂସା ବିନ୍ଧାଣୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବିଶିଷ୍ଟ ବଂଶୀବାଦକ ସୌମ୍ୟ ଯୋଶୀ ସୁନ୍ଦର ବଂଶୀ ବାଦନ କରି ଶ୍ରୋତାମାନଙ୍କୁ ଅଭିଭୂତ କରିଦେଇଥିଲେ। ସୂଚନା ବିଭାଗ ପକ୍ଷରୁ ଚଳିତ ରଥଯାତ୍ରାରେ 13 ଗୋଟି ଅସ୍ଥାୟୀ ସୂଚନା କେନ୍ଦ୍ର କରାଯାଇଥିବା ବେଳେ ପ୍ରତି ସନ୍ଧ୍ୟାରେ ପ୍ରତ୍ୟେକ କେନ୍ଦ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।